ହ୍ୱାଇଟ୍ ଗ୍ରୁପ୍ ନ୍ୟୁଦିଲ୍ଲୀ ପକ୍ଷରୁ ବନ୍ୟା ବିପନ୍ନମାନଙ୍କୁ ସହାୟତା ପ୍ରଦାନ। ଚଳିତ ବର୍ଷ ଲଗାତାର ଲଘୁଚାପ ଜନିତ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ତିନୋଟି ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ଆଦି ନଦୀଗୁଡ଼ିକରେ ବନ୍ୟା ଆସି ତଳି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ବହୁ ଧନଜୀବନ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ 12 ବ୍ଲକ ମଧ୍ୟରୁ ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ବସବାସ କରୁଥିବା ଲୋକେ ଚଳିତ ବର୍ଷ ବନ୍ୟାରେ ବହୁ ଘରଦ୍ୱାର ଭାଙ୍ଗିଯିବା ସହ ବାସହରା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଖାମଖିଆଲି ନୀତି ସାଙ୍ଗକୁ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଆନ୍ତରିକତାର ଅଭାବ ପାଇଁ ଆଜି ବି ବହୁ ଗାଁରେ ଲୋକେ ଖରା ବର୍ଷାରେ ଖୋଲା ଆକାଶ ତଳେ କାଳତିପାତ କରୁଥିବା ଦେଖିବାକୁ ମିଳିଛି। ଏପରି ଦୁଃଖ ସମୟରେ ନ୍ୟୁଦିଲ୍ଲୀର ହ୍ୱାଇଟ୍ ଗ୍ରୁପ୍ର ଅଧ୍ୟକ୍ଷା ତଥା ସମାଜସେବୀ ବାଲେଶ୍ୱର ମାଟିର ଝିଅ ମମତା କୁଣ୍ଡୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ସହ ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଶୁଖିଲା ଖାଦ୍ୟ, ପଲିଥିନ୍, ମାସ୍କ, କ୍ୟାଣ୍ଡେଲ, ସାନିଟାଇଜର, ବ୍ଲିଚିଂ ପାଉଡର ଆଦି ଯୋଗାଇ ଦେବା ସହ ସେମାନଙ୍କର ସୁବିଧା ଅସୁବିଧା ବୁଝୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ସମୟ ଆସିଲେ ଗାଁରେ କେବଳ ନେତାଙ୍କୁ ଦେଖିବାକୁ ମିଳିବା ସହ ପୋଳାପୋଳା ପ୍ରତିଶ୍ରୁତି ମିଳିଥାଏ, ହେଲେ ହ୍ୱାଇଟ୍ ଗ୍ରୁପ୍ର ଅଧ୍ୟକ୍ଷା ମମତା କୁଣ୍ଡୁ ସେଥିରୁ ନିବୃତ୍ତ ରହି ଲୋକମାନଙ୍କର ପ୍ରକୃତ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ଶୀତ କାକରରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପଲିଥିନ୍ ସାଙ୍ଗକୁ ନିଜର ସକ୍ଷମ ଅନୁସାରେ ଲୋକଙ୍କୁ 2 ମାସ ଧରି ସାହାଯ୍ୟ କରିଆସୁଥିବା ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ। ଆଗାମୀ ଦିନ ଘରେ ରହୁଥିବା ଲୋକଟି ମମତା କୁଣ୍ଡୁ ପ୍ରକାଶ ରିପୋର୍ଟ ନଜର ଓଡ଼ିଶା ଟିଭି। ହ୍ୱାଇଟ୍ ଗ୍ରୁପ୍ NGO ର ମୁଁ ଅଧ୍ୟକ୍ଷା। ଏଇ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷାଟେ ହେଉଛି, ଆଉ ଏଇଟା ଗୋଟେ ଲଗାତାର ବର୍ଷା ହେଉଛି, ଆଉ ଏଇ ବର୍ଷାରେ ବିଭିନ୍ନ ଅଞ୍ଚଳ ବାଲେଶ୍ୱର ସଦରର ପ୍ରଭାବିତ ହୋଇଛନ୍ତି। ବଇଁଚା କୁହନ୍ତୁ, ତଳ ବଇଁଚା କୁହନ୍ତୁ, ଯେତେ ତଳ ସାହି ଅଛି, ଇଭିନ୍ ମ୍ୟୁନିସିପାଲିଟି ଏରିଆରେ ଯେଉଁଟା ଚୁନଘଟି ଏରିଆ, ସେଇ ଏରିଆ ମଧ୍ୟ ବହୁତ ମାନେ ଶୋଚନୀୟ ଅବସ୍ଥାରେ ସେମାନେ ପ୍ରଭାବିତ ହୋଇଛନ୍ତି। ସିନ୍ଧିଆ ଅଛି, ତା ଛଡ଼ା ଆପଣଙ୍କର ଛାନୁଆ ଅଛି, ତା ଛଡ଼ା ଆପଣଙ୍କର ଗୋପୀନାଥପୁର ଅଛି, ତାପରେ ଆପଣଙ୍କର ବୁଆଳ ଅଛି, ତାପରେ ଆପଣଙ୍କର ଅଳନ୍ଦା ସାର ଗାଁ ଅଛି। ଏହିସବୁ ପଞ୍ଚାୟତର ବିଭିନ୍ନ ଗାଁ ତାଙ୍କର ଯେଉଁ ଅବସ୍ଥାରେ ସେମାନେ ରହୁଛନ୍ତି, ସେ ଅବସ୍ଥା ଦେଖିଲେ ଗୋଟେ ଲୋକ ସିହିରି ଯିବ। ସେ ଭାବିବ ଏଇଭଳିଆ ଅବସ୍ଥାରେ ଏଇ ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକମାନେ ଏଇଭଳିଆ ରହନ୍ତି। ତ ମୁଁ ଯେତେବେଳେ ମୋର NGO ଯେତେବେଳେ ସେଇ ଅଞ୍ଚଳଗୁଡ଼ିକ ବୁଲିଲେ ଦେଖିଲେ, ଦେଖିଲା ପରେ ଆମେ ଦେଖିଲୁ କି ବନ୍ୟାରେ ବେକବନ୍ଧ ପାଣି ହେଇଯାଇଛି, ମାନେ ତାଙ୍କର ଘର ପୁରା ବୁଡ଼ିକି ସେମାନେ କେଉଁ ଅଲଗା କେଉଁଠି ପଳାଇଛନ୍ତି। ତ ତାଙ୍କର ରାନ୍ଧିବାର ବ୍ୟବସ୍ଥା ନାହିଁ, ଖାଇବାର କିଛି ସୁବିଧା ନାହିଁ। ତ ମୋ NGO ତରଫରୁ ସେତେବେଳେ ଆମେ ଚୁଡ଼ା, ଚିନି, ଗୁଡ଼, ମହମବତୀ, ବିସ୍କୁଟ ଏଗୁଡ଼ାକ ଖାଇବା ପାଇଁ ଦିଆହେଲା, ଚାଉଳ ଏଗୁଡ଼ା ଖାଇବା ପାଇଁ ଦିଆହେଲା। ତା ଛଡ଼ା ଗୋଟେ ସୁସ୍ଥ ରହିବା ପାଇଁ ଯେଉଁଟା ମାନେ, ଆଉ ଏବେ ତ କରୋନାର ଭୟାବହ ଏତେ ମାତ୍ରାରେ ବଢ଼ିଛି କି ଆମକୁ ସେମାନଙ୍କର ସୁସ୍ଥ ରହିବା ପାଇଁ ଆମେ ସାନିଟାଇଜର, ମାସ୍କ ବିତରଣ କରିଛୁ। ତାପରେ ପୁଣି ଯେତେବେଳେ ଶୁଖିଲା, ଯେତେବେଳେ ସେ ତା ନିଜ ଘରକୁ ଫେରିଲେ, ତାଙ୍କର ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପଲିଥିନ୍ ଦେଲି। ଯେହେତୁ ମୁଁ ପଲିଥିନ୍ ଦେବାକୁ ଗଲି, ମନେକରନ୍ତୁ ମୁଁ 8ଟା ଘର ଦେବାକୁ ଯାଇଥିଲି ଗୋଟେ ଗାଁରେ, କିମ୍ବା 10ଟା ଘର ଦେବା ପାଇଁ ଯାଇଥିଲି, କିନ୍ତୁ ସେଗୁଡ଼ା ମୋତେ 30ଟା 40ଟା ଘର ହେଇଗଲା। କାରଣ ସେମାନେ କହୁଛନ୍ତି ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି, କାହାର ଘର ପୁରା ପାଣି ହେଇକି ପେଟ ପେଟ ହେଇଯାଇଛି, ସେ ଆଉ ମାନେ ତଳେ ଆଉ ଶୋଇବା ପାଇଁ କମ୍ସେ କମ୍ ମାସେ ଲାଗିବ। ତ ସେଇ ଜାଗାରେ ଆମେ କ'ଣ କଲୁ, ତାଙ୍କୁ ସମସ୍ତଙ୍କୁ ପଲିଥିନ୍ ମଧ୍ୟ ଦେଇଛୁ। ପଲିଥିନ୍ଟା ମୁଁ ଦେବାକୁ ଗଲି, ଗୋଟେ ଖବର ପାଇଲି କି RI ସାର୍ ଆସିଥିଲେ, ଲେଖିକି ନେଇଯାଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଆସିନାହିଁ, ଖାଲି ଲେଖିକି ନେଇଯାଇଛନ୍ତି। ଆଉ କେତେଟା ଘର ପାଇଁ ନେଇଛନ୍ତି, ମୁଁ ଜଣଙ୍କ ପାଇଁ ନେଇଛନ୍ତି କି ଆଉ ଜଣଙ୍କ ପାଇଁ ନେଇଛନ୍ତି, କିନ୍ତୁ ବହୁତ ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଗୋଟେ ଗୋଟେ ଗାଁରେ ବୋଧେ ଜଣଙ୍କୁ ବା 2 ଜଣଙ୍କୁ ଦେବା ପାଇଁ ସେମାନେ ଭାବିଛନ୍ତି, କିନ୍ତୁ ଦେଇନାହାନ୍ତି ଏବେ ସୁଦ୍ଧା। ତ ସେମାନଙ୍କୁ ଆମେ ମୁଁ ତ କେବଳ ଲୋକମାନଙ୍କ ପାଖରେ ଆସିଛି ମୋର ଯେତେ ସକ୍ଷମ ସେ ହିସାବରେ ସାହାଯ୍ୟ କରିବା ପାଇଁ, କିନ୍ତୁ ଯେତେବେଳେ ଏହାଙ୍କର ଆସି ପାଖରେ ପହଞ୍ଚୁଛି, ଏଇ ବନ୍ୟାରେ ସେମାନେ ତାଙ୍କର ସବୁ ଅଞ୍ଚଳ ଗୁଡ଼ିକ ଏଭଳି ବୁଡ଼ି ଯାଇଛି, ତ ସାପ ବେଙ୍ଗର ଘର ମଧ୍ୟ ବୁଡ଼ି ଯାଇଛି। ତ ସାପ ବେଙ୍ଗ ବାହାରିକି ଯିବେ କେଉଁଠି ଏଇ ଲୋକମାନଙ୍କ ଘରେ, ସେମାନେ ଉଚ୍ଚା ଜାଗାରେ ଯାଇକି ପହଞ୍ଚୁଛନ୍ତି। ଯେହେତୁ ସେମାନେ ଉଚ୍ଚା ଜାଗାରେ ପହଞ୍ଚନ୍ତି, ତ ଲୋକ ଆଉ ସାପ ଆଉ ବେଙ୍ଗ ତ ଏକା ସାଙ୍ଗରେ ପାଇବେନି। ତ ଯେହେତୁ ସାପ ଭୟରେ ସେମାନେ କ'ଣ କହୁଛନ୍ତି, ଲୋକମାନେ ଏବେ ସମସ୍ତେ ମୋତେ କହୁଛନ୍ତି, ମ୍ୟାଡ଼ାମ୍ ଆମକୁ ଟିକେ ଲାଇଟ୍ ଦିଅନ୍ତୁ, ଆମ ଗାଁରେ ମୋ ଘରେ ଲାଇଟ୍ ନାହିଁ, ଆମ ଏଇ ବହୁତ ଡାର୍କ ସ୍ପଟ୍ ଦେଖେଇଲେ।
ବୁଲେଇ ବୁଲେଇ ମୋତେ ଯେମିତି ସର୍ଭେରେ ଲୋକ ଆସିଲେ ଦେଖାନ୍ତି ସେଇଭଳିଆ ସେମାନେ ମୋତେ ବୁଲେଇ ବୁଲେଇ ତାଙ୍କର ଡାର୍କ ସ୍ପଟ ଗୁଡ଼ା ଦେଖାଇଛନ୍ତି। ଆଉ ତାଙ୍କର ବିଶେଷ ଅନୁରୋଧ କି ମୁଁ ସେଇ ଜାଗା ଗୁଡ଼ିକ ଯେମିତି ଆଲୋକିତ କରିପାରେ। ତ ଆଗାମୀ ସମୟରେ ମୁଁ ଯେତେ ପଞ୍ଚାୟତ ଅଛି ଯେତେ ଗାଁ ଅଛି ଡାର୍କ ସ୍ପଟ ସବୁଗୁଡ଼ାକୁ ଆଲୋକିତ କରିବି। ଏଇଟା ମୁଁ ଗୋଟେ ପ୍ରତିବଦ୍ଧ ନେଇଛି ଏଇଟା କରିଥିଲି।